ଜୟ ଜଗନ୍ନାଥ ପିଲାମାନେ, welcome back to my YouTube channel। ସମସ୍ତେ କେମିତି ଅଛ? ଭଲରେ ଅଛ ନା? ଆଶା କରୁଛୁ ଯେ ତୁମେ ସମସ୍ତେ ଭଲରେ ଥିବ ଆଉ ଖୁସିରେ ମଧ୍ୟ ଥିବ। ଆଚ୍ଛା ପିଲାମାନେ, ଆଦର୍ଶ ପରୀକ୍ଷା ତ ଆଉ ଅଳ୍ପ ଦିନ ରହିଲା। ଆଦର୍ଶ ପରୀକ୍ଷାରେ ତୁମ ପରିବେଶ ବିଜ୍ଞାନ ବହିର "ଆମେ କିପରି ଆମକୁ ଶାସନ କରୁ" ବିଷୟରୁ କି କି ପ୍ରଶ୍ନ ସବୁ ପଡ଼ିବ, ଏହି ଭିଡ଼ିଓ ମାଧ୍ୟମରେ ଦେଖିବା। ଏହି ବିଷୟଟି ବହୁତ ଇମ୍ପୋର୍ଟାଣ୍ଟ ବିଷୟ ଆଉ କନଫ୍ୟୁଜିଂ ବିଷୟ ମଧ୍ୟ, କାହିଁକି ନା ଏଥିରୁ ବହୁତ ସାରା କ୍ୱେଶ୍ଚିନ୍ସ ଆଦର୍ଶ ପରୀକ୍ଷାରେ ପଡ଼ିବାର ସମ୍ଭାବନା ଅଛି। ତ ଭିଡ଼ିଓକୁ ବିଲକୁଲ ବି ଅଧାରୁ ସ୍କିପ୍ କର ନାହିଁ, ଶେଷ ପର୍ଯ୍ୟନ୍ତ ଦେଖ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, କାହିଁକି ନା ମୋ ଚ୍ୟାନେଲରେ ତୁମମାନଙ୍କ ପାଇଁ ଆଦର୍ଶ ପରୀକ୍ଷାରେ ପଡ଼ିଲା ଭଳିଆ କ୍ୱେଶ୍ଚିନ୍ ଆନ୍ସର ସବୁ ଡିସ୍କସନ୍ କରାଯାଉଛି। ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ହିଁ ଜାଣିପାରିବ। ତ ଆଉ ଡେରି ନ କରିକି ଏବେ ଚାଲ ଦେଖିବା, "ଆମେ କିପରି ଆମକୁ ଶାସନ କରୁ" ବିଷୟରୁ କି କି ପ୍ରଶ୍ନ ସବୁ ଆଦର୍ଶ ପରୀକ୍ଷାରେ ପଡ଼ିବ। ତ ପିଲାମାନେ, ଏଇଠି ଦେଖ, ଦ୍ୱିତୀୟ ଅଧ୍ୟାୟ "ଆମେ କିପରି ଆମକୁ ଶାସନ କରୁ"। ଏଥିରେ ବହୁତ ଗୁଡ଼ାଏ ଏମ୍ସିକ୍ୟୁଜ୍ ଅଛି। ଆମେ ଗୋଟିଏ ପରେ ଗୋଟିଏ ଦେଖିବା। ପାଖାପାଖି 100 ଉପରେ ଏମ୍ସିକ୍ୟୁଜ୍ ବାହାରିବ ଏଇ ଚାପ୍ଟରରୁ। ତ ଭିଡ଼ିଓକୁ ବିଲକୁଲ ବି ଅଧାରୁ ସ୍କିପ୍ କରିବ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବ। ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟରଟି, ଠିକ୍ ଅଛି? 1 ନମ୍ବର ଦେଖ ପିଲାମାନେ, ଆମ କେନ୍ଦ୍ର ଶାସନ ବ୍ୟବସ୍ଥାରେ ଆଇନର ତର୍ଜମା କରିବା ଦାୟିତ୍ୱ କାହାର? ଆଇନକୁ ତର୍ଜମା କିଏ କରିଥାଏ ପିଲାମାନେ? ଆଇନକୁ ତର୍ଜମା କରିଥାଏ ସର୍ବୋଚ୍ଚ ନ୍ୟାୟାଳୟ। ବୁଝିହେଲା? କେନ୍ଦ୍ର ଶାସନ ବ୍ୟବସ୍ଥାରେ ଆଇନକୁ ତର୍ଜମା ସର୍ବୋଚ୍ଚ ନ୍ୟାୟାଳୟ କରିଥାଏ। 2 ନମ୍ବର ପ୍ରଶ୍ନ ଦେଖ, କେନ୍ଦ୍ର ଆଇନକୁ କାର୍ଯ୍ୟକାରୀ କରିବା ଦାୟିତ୍ୱ କାହାର? କେନ୍ଦ୍ର ଆଇନକୁ କାର୍ଯ୍ୟ କରିବା ଦାୟିତ୍ୱ ହେଉଛି ମନ୍ତ୍ରୀ ପରିଷଦ ଓ ଶାସନ ସଚିବଙ୍କର। ବୁଝିହେଲା? Option A is the right answer। 3 number, ରାଜ୍ୟ ବିଧାନସଭାର ବାଚସ୍ପତି କିପରି ନିର୍ବାଚିତ ହୁଅନ୍ତି? ନା, ବିଧାନସଭା ଦ୍ୱାରା ରାଜ୍ୟ ବିଧାନସଭାର ବାଚସ୍ପତି ନିର୍ବାଚିତ ହୁଅନ୍ତି, ବିଧାନସଭାର ସଦସ୍ୟମାନଙ୍କ ଦ୍ୱାରା। 4 ନମ୍ବର, ରାଜ୍ୟର ଆଇନ ତର୍ଜମା କରିବା ଦାୟିତ୍ୱ କାହାର? ରାଜ୍ୟରେ ଆଇନ ତର୍ଜମା କରିବା ଦାୟିତ୍ୱ କାହାର ପିଲାମାନେ? ନା, ଉଚ୍ଚ ନ୍ୟାୟାଳୟର। 5 ନମ୍ବର, ଆଇନକୁ କାର୍ଯ୍ୟକାରୀ କରିବା ଦାୟିତ୍ୱ କାହାର ନୁହେଁ? ଆଇନକୁ କାର୍ଯ୍ୟକାରୀ କରିବା ଦାୟିତ୍ୱ କାହାର ନୁହେଁ? ଚାରୋଟି ଅପସନ୍ ଅଛି ପିଲାମାନେ, ଦେଖ। ୟା ଭିତରୁ ସଠିକ୍ ଅପସନ୍ କୋଉଟା ହବ, ମୋତେ କମେଣ୍ଟରେ ତୁମେମାନେ ଜଣେଇବ। ଠିକ୍ ଅଛି ପିଲାମାନେ? ତାପରେ 6 ନମ୍ବର ଦେଖ, ରାଜ୍ୟ ପାଇଁ ଯେକୌଣସି ଆଇନ କେଉଁଠି ଗଢ଼ାଯାଏ? ନା, ବିଧାନସଭାରେ ଗଢ଼ାଯାଏ। ବୁଝିପାରୁଛ ପିଲାମାନେ? ରାଜ୍ୟ ପାଇଁ ଆଇନ ସବୁ ବିଧାନସଭାରେ ଗଢ଼ାଯାଏ। ନିମ୍ନରୁ କେଉଁଟି ରାଜ୍ୟ ସରକାରଙ୍କ ଅଙ୍ଗ ନୁହେଁ? କେଉଁଟି ରାଜ୍ୟ ସରକାରଙ୍କ ଅଙ୍ଗ ନୁହେଁ? ନା, ଆଇନକୁ ଭଙ୍ଗ କରିବା ସଂସ୍ଥା ରାଜ୍ୟ ସରକାରଙ୍କର ଅଙ୍ଗ ନୁହେଁ। ତାପରେ 8 ନମ୍ବର, ଆମ ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ନାମ ତୁମେମାନେ ମୋତେ କମେଣ୍ଟରେ ଜଣେଇବ। ଠିକ୍ ଅଛି ପିଲାମାନେ? 9 ନମ୍ବର, ଆମ ରାଜ୍ୟର ବର୍ତ୍ତମାନ ରାଜ୍ୟପାଳଙ୍କ ନାମ କ'ଣ? ଆମ ରାଜ୍ୟର ବର୍ତ୍ତମାନ ରାଜ୍ୟପାଳଙ୍କ ନାମ ହେଉଛି ଡକ୍ଟର ହରିବାବୁ କମ୍ଭମପତି। ବୁଝିହେଲା? 10 ନମ୍ବର, ସଂସଦ ବା ପାର୍ଲାମେଣ୍ଟର ତିନୋଟି ଅଙ୍ଗ ଥାଏ, ସେଗୁଡ଼ିକ କ'ଣ କ'ଣ? ସଂସଦ ବା ପାର୍ଲାମେଣ୍ଟର ତିନୋଟି ଅଙ୍ଗ ଥାଏ, ଆମେ ପଢ଼ିଛନ୍ତି। ସେଗୁଡ଼ିକ କ'ଣ କ'ଣ? ନା, ଲୋକସଭା, ରାଜ୍ୟସଭା ଓ ରାଷ୍ଟ୍ରପତି। ବୁଝିହେଲା? ଲୋକସଭା, ରାଜ୍ୟସଭା ଓ ରାଷ୍ଟ୍ରପତି। 11 ନମ୍ବର, ରାଜ୍ୟର ବିଧାନସଭା ପରି କେନ୍ଦ୍ରରେ କ'ଣ ଥାଏ? ଯେମିତି ରାଜ୍ୟରେ ବିଧାନସଭା ଥାଏ, କେନ୍ଦ୍ରରେ କ'ଣ ଥାଏ ପିଲାମାନେ? ସଂସଦ ବା ପାର୍ଲାମେଣ୍ଟ। ବିଧାନସଭାକୁ ଇଂରାଜୀରେ କ'ଣ କୁହନ୍ତି? ଆସେମ୍ବଲି। ହେଲା? 12 ନମ୍ବର, ନିମ୍ନ କେଉଁ ସଂସ୍ଥାଟି କେନ୍ଦ୍ର ସରକାରଙ୍କର ନୁହେଁ? ନିମ୍ନ କେଉଁ ସଂସ୍ଥାଟି କେନ୍ଦ୍ର ସରକାରଙ୍କର ନୁହେଁ? ରାଜ୍ୟର ଶାସନ ବୁଝିବା, କେନ୍ଦ୍ର ସରକାରଙ୍କର ନୁହେଁ। 13 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, କେଉଁମାନଙ୍କର ଶାସନ କେନ୍ଦ୍ର ସରକାରଙ୍କର? କେଉଁମାନଙ୍କର ଶାସନ କେନ୍ଦ୍ର ସରକାରଙ୍କର ପିଲାମାନେ? ନା, ସମସ୍ତ କେନ୍ଦ୍ର ଶାସିତ ଅଞ୍ଚଳ ମାନଙ୍କର ଶାସନ କେନ୍ଦ୍ର ସରକାରଙ୍କର। ହେଲା? 14 ନମ୍ବର, ଆମ ଦେଶର ରାଜଧାନୀର ନାମ କ'ଣ? ନା, ଦିଲ୍ଲୀ। 15 ନମ୍ବର, ଏକ ନୂଆ 1000 ଟଙ୍କିଆ ନୋଟ ପ୍ରଚଳନ କରିବା ପାଇଁ କେଉଁ ସ୍ତରରେ ନିଷ୍ପତ୍ତି ନିଆଯାଏ? କେଉଁ ସ୍ତରରେ ନା କେନ୍ଦ୍ର ସ୍ତରରେ ନିଷ୍ପତ୍ତି ନିଆଯାଏ। 16 ନମ୍ବର, ଆମ ଦେଶର ରାଜ୍ୟପାଳ ଶାସିତ ରାଜ୍ୟ କେତୋଟି? ଆମ ଦେଶର ରାଜ୍ୟପାଳ ଶାସିତ ରାଜ୍ୟ କେତୋଟି? କେତୋଟି ପିଲାମାନେ? ନା 28ଟି। 17 ନମ୍ବର, ବିଧାନସଭାର ନିର୍ବାଚନ ସାଧାରଣତଃ କେତେ ବର୍ଷରେ କରାଯାଏ? କେତେ ବର୍ଷରେ ପିଲାମାନେ? 5 ବର୍ଷରେ କରାଯାଏ। ହେଲା, ପ୍ରତି 5 ବର୍ଷରେ ଥରେ ବିଧାନସଭାର ଭୋଟ ହୁଏ। 18 ନମ୍ବର, ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା କିଏ? ନା ରାଜ୍ୟପାଳ। ରାଜ୍ୟପାଳ ହେଉଛନ୍ତି ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା। ଦେଶର ସର୍ବୋଚ୍ଚ ଶାସନକର୍ତ୍ତା ହେଉଛନ୍ତି ରାଷ୍ଟ୍ରପତି। 19 ନମ୍ବର, କେଉଁମାନଙ୍କୁ ନେଇ ମନ୍ତ୍ରିମଣ୍ଡଳ ଗଠନ କରାଯାଏ? ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଓ ଉପମନ୍ତ୍ରୀଙ୍କୁ ନେଇକି ମନ୍ତ୍ରିମଣ୍ଡଳ ଗଠନ କରାଯାଏ। 20 ନମ୍ବର, କାହାର ପରାମର୍ଶ କ୍ରମେ ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଓ ଉପମନ୍ତ୍ରୀଙ୍କୁ ରାଜ୍ୟପାଳ ନିଯୁକ୍ତି କରନ୍ତି? ନା ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କ୍ରମେ ରାଜ୍ୟପାଳ କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଓ ଉପମନ୍ତ୍ରୀକୁ ନିଯୁକ୍ତି କରନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିଯୁକ୍ତି ପତ୍ର କିଏ ଦିଅନ୍ତି? ନା ରାଜ୍ୟପାଳ ଦିଅନ୍ତି। ରାଜ୍ୟ ମୁଖ୍ୟମନ୍ତ୍ରୀ କିପରି ବଛା ହୁଅନ୍ତି? ନା ବିଧାନସଭାର ସଂଖ୍ୟାଗରିଷ୍ଠ ଦଳର ନେତାଙ୍କୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ରୂପେ ଚୟନ କରନ୍ତି ବା ନିଯୁକ୍ତି କରନ୍ତି। ହେଲା, 23 ନମ୍ବର, ଆମ ରାଜ୍ୟ ଶାସନ ବ୍ୟବସ୍ଥାକୁ କି ଶାସନ ବୋଲି କୁହାଯାଏ? ନା ଗଣତନ୍ତ୍ର ଶାସନ ବୋଲି କୁହାଯାଏ। ତାପରେ 24 ନମ୍ବର ଦେଖ ପିଲାମାନେ, ବିଧାନସଭାର ସଭ୍ୟମାନଙ୍କୁ କ'ଣ କୁହାଯାଏ? ବିଧାୟକ। ହେଲା, ବିଧାନସଭାର ସଭ୍ୟମାନଙ୍କୁ କୁହାଯାଏ ବିଧାୟକ। ବିଧାୟକଙ୍କୁ ଇଂଲିଶରେ କ'ଣ କୁହାଯାଏ ପିଲାମାନେ? ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି, ଅର୍ଥାତ୍ ଏମ୍ ଏଲ୍ ଏ। ହେଲା, 25 ନମ୍ବର, ରାଜ୍ୟସଭାର ସଭ୍ୟମାନେ କିପରି ନିର୍ବାଚିତ ହୁଅନ୍ତି? ନା ପ୍ରତି ରାଜ୍ୟର ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ରାଜ୍ୟସଭାର ସଭ୍ୟମାନେ ନିର୍ବାଚିତ ହୁଅନ୍ତି। ହେଲା, 26 ନମ୍ବର, ଭାରତର ରାଷ୍ଟ୍ରପତି 12 ଜଣ ସଭ୍ୟଙ୍କୁ କେଉଁ ସଭାରୁ ମନୋନୀତ କରନ୍ତି? ରାଜ୍ୟସଭାରୁ 12 ଜଣ ସଭ୍ୟଙ୍କୁ ମନୋନୀତ କିଏ? ରାଷ୍ଟ୍ରପତି କରନ୍ତି। ଅର୍ଥାତ୍ ରାଜ୍ୟସଭାରେ 250 ଜଣ ସଦସ୍ୟ ଥାନ୍ତି, ସେଥିମଧ୍ୟରୁ 12 ଜଣଙ୍କୁ କିଏ କରନ୍ତି? ରାଷ୍ଟ୍ରପତି ମନୋନୀତ କରନ୍ତି। ଆଉ ବାକି ରହିଗଲେ 238 ଜଣ। 238 ଜଣଙ୍କୁ ପ୍ରତ୍ୟେକ ରାଜ୍ୟର ବିଧାନସଭାର ସଭ୍ୟମାନେ, ହେଲା, ନିର୍ବାଚିତ କରନ୍ତି। ମନେ ରଖିକି ନା ମନେ ଦେଇକି ଶୁଣିବ ପିଲାମାନେ, ଯେଉଁଟାକି ତମର ବହୁତ ଇମ୍ପୋର୍ଟାଣ୍ଟ ଏଇ ଚାପ୍ଟରଟି। 27 ନମ୍ବର, ଲୋକସଭାର ସଭ୍ୟମାନେ ସାଧାରଣତଃ କେତେ ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି? ଲୋକସଭାର ସଭ୍ୟମାନେ 5 ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି। ରାଜ୍ୟସଭାର ସଭ୍ୟମାନେ ସାଧାରଣତଃ କେତେ ବର୍ଷ ପାଇଁ ମନୋନୀତ ହୁଅନ୍ତି? ନା 6 ବର୍ଷ ପାଇଁ। ହେଲା, ଲୋକସଭାର ସଭ୍ୟମାନେ 5 ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି, ରାଜ୍ୟସଭାର ସଦସ୍ୟମାନେ 6 ବର୍ଷ ପାଇଁ ମନୋନୀତ ହୁଅନ୍ତି। 5 ବର୍ଷ ପରେ ଲୋକସଭା ନିର୍ବାଚନ ପୁଣି ହୁଏ, ଯେଉଁଟା ଆମେ ଏମ୍ପିଙ୍କୁ ଭୋଟ ଦିଅନ୍ତି। ଏମ୍ ଏଲ୍ ଏ ଆଉ ଏମ୍ ପି ଦୁଇ ଜଣ ଥାନ୍ତି। ଏମ୍ ପି ହେଉଛନ୍ତି ଲୋକସଭାର ସଦସ୍ୟ। ତାପରେ ରହିଲା 29 ନମ୍ବର ଦେଖ, କେନ୍ଦ୍ର ପାର୍ଲାମେଣ୍ଟରେ ସ୍ଥାୟୀ ସଭା କିଏ? ସ୍ଥାୟୀ ସଭା ହେଉଛି ରାଜ୍ୟସଭା। ଲୋକସଭା 5 ବର୍ଷରେ ଥରେ ଭାଙ୍ଗିଯାଏ, ପୁଣି ଆଉ ଥରେ ନୂଆ ଭୋଟ ହୁଏ, କିନ୍ତୁ ରାଜ୍ୟସଭା ହେଉଛି ସ୍ଥାୟୀ ସଭା। ବୁଝିହେଲା? 30 ନମ୍ବର, ଭାରତ ସହିତ ଦିଲ୍ଲୀର ଯେଉଁ ସମ୍ପର୍କ, ଓଡ଼ିଶା ସହିତ ସେହି ସମ୍ପର୍କ ଥିବା ସହରର ନାମ କ'ଣ? ଭାରତ ସହିତ ଦିଲ୍ଲୀର ଯେଉଁ ସମ୍ପର୍କ, ଓଡ଼ିଶା ସହିତ ଭୁବନେଶ୍ୱରର ସେହି ସମ୍ପର୍କ। 31 ନମ୍ବର, ଆମ ରାଜ୍ୟର ବିଧାନସଭା ଗୃହ କେଉଁଠାରେ ଅଛି? ନା ଭୁବନେଶ୍ୱରରେ। ଯେମିତି ସଂସଦ ଆମର ଦିଲ୍ଲୀରେ ଅଛି, ସେମିତି ଆମର ଯେଉଁ ବିଧାନସଭା ସେଇଟା କେଉଁଠି ଅଛି? ନା ଭୁବନେଶ୍ୱରରେ ଅଛି। ହେଲା, ତାପରେ ଦେଖ 32 ନମ୍ବର, ବିଧାନସଭାର ସଭ୍ୟମାନେ କେଉଁମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି? ବିଧାନସଭାର ସଭ୍ୟମାନେ କେଉଁମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି? ନା 18 ବର୍ଷ ବା ତାଠାରୁ ଅଧିକ ବ୍ୟକ୍ତିମାନେ ଭୋଟ ଦେଇକି ବାଛନ୍ତି ବିଧାନସଭାର ସଭ୍ୟମାନଙ୍କୁ, ହେଲା, ଯେଉଁ ବିଧାୟକମାନଙ୍କୁ। 33 ନମ୍ବର, ଭାରତର ପ୍ରଥମ ରାଷ୍ଟ୍ରପତି କିଏ ପିଲାମାନେ? ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଭାରତର ପ୍ରଥମ ରାଷ୍ଟ୍ରପତି। ବର୍ତ୍ତମାନ ଭାରତର ରାଷ୍ଟ୍ରପତି କିଏ ଜାଣିଛ ନା? ମୋତେ କମେଣ୍ଟରେ ତୁମେମାନେ ଜଣେଇବ, ବର୍ତ୍ତମାନ ଭାରତର ରାଷ୍ଟ୍ରପତି କିଏ? 35 ନମ୍ବର, ଦେଶର ଜଳ, ସ୍ଥଳ, ଆକାଶ ବାହିନୀର ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି। ରାଷ୍ଟ୍ରପତି କିପରି ନିର୍ବାଚିତ ହୁଅନ୍ତି ନା, ଲୋକମାନଙ୍କ ଦ୍ୱାରା ପରୋକ୍ଷ ଭାବରେ, ହେଲା, ଇନଡାଇରେକ୍ଟଲି ନିର୍ବାଚିତ ହୁଅନ୍ତି। 37 ନମ୍ବର, ଆମ ଓଡ଼ିଶାରୁ କେତେ ଜଣ ସଭ୍ୟ ଲୋକସଭାକୁ ନିର୍ବାଚିତ ହୁଅନ୍ତି ପିଲାମାନେ? ଲୋକସଭାକୁ 21 ଜଣ ଓଡ଼ିଶାରୁ ନିର୍ବାଚିତ ହେଇକି ଯାଆନ୍ତି, ଏମ୍ପି ମାନେ ଯେଉଁ 21 ଜଣ ଏମ୍ପି, ହେଲା। ଲୋକସଭାର ସଦସ୍ୟମାନଙ୍କୁ ଏମ୍ପି କୁହାଯାଏ। 38 ନମ୍ବର, ରାଜ୍ୟସଭାର ସଭ୍ୟମାନେ ଅବସର ଗ୍ରହଣ କରନ୍ତି କିପରି? ରାଜ୍ୟସଭା ହେଉଛି ସ୍ଥାୟୀ ସଭା, କିନ୍ତୁ ପ୍ରତି 2 ବର୍ଷରେ ଥରେ ଏକ ତୃତୀୟାଂଶ ସଭ୍ୟ ଅବସର ଗ୍ରହଣ କରନ୍ତି। ବୁଝିପାରୁଛ ପିଲାମାନେ? ପ୍ରତ୍ୟେକ 2 ବର୍ଷରେ ଥରେ ଏକ ତୃତୀୟାଂଶ ସଭ୍ୟ ଅବସର ଗ୍ରହଣ କରନ୍ତି, ରିଟାୟାର୍ଡ ହୁଅନ୍ତି। ବୁଝିହେଲା? ତାପରେ 39 ନମ୍ବର ଦେଖ, ଲୋକସଭାର ସଭ୍ୟମାନେ କିପରି ନିର୍ବାଚିତ ହୁଅନ୍ତି ନା, ଲୋକମାନଙ୍କ ଦ୍ୱାରା ଡାଇରେକ୍ଟ ଭୋଟ ପାଇକି, ପ୍ରତ୍ୟକ୍ଷ ଭାବରେ, ହେଲା। ଏମ୍ପିକୁ ଯେଉଁ ଆମେ ଭୋଟ ଦିଅନ୍ତି, ସେଇ ଲୋକସଭାର ସଦସ୍ୟ, ମେମ୍ବର ଅଫ୍ ପାର୍ଲାମେଣ୍ଟ, ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ, ମାନେ ଡାଇରେକ୍ଟ ଭୋଟ ଦେଇକି ଯାଆନ୍ତି, ଭୋଟ ନେଇକି ସେମାନେ, ହେଲା। 40 ନମ୍ବର, କେଉଁ କେଉଁ ସଭାକୁ ପାର୍ଲାମେଣ୍ଟ କୁହାଯାଏ ନା, ରାଜ୍ୟସଭା ଓ ଲୋକସଭା। ସମ୍ବିଧାନରେ କ'ଣ ସବୁ ଥାଏ ନା, ଶାସନ ସମ୍ପର୍କୀୟ ବିଭିନ୍ନ ନିୟମ ସମ୍ବିଧାନରେ ଥାଏ। ଭାରତର ସମ୍ବିଧାନକୁ କିଏ ସୁରକ୍ଷା ପ୍ରଦାନ କରେ? ଉଚ୍ଚତମ ନ୍ୟାୟାଳୟ ବା ସୁପ୍ରିମକୋର୍ଟ, ହେଲା। 43 ନମ୍ବର, ରାଷ୍ଟ୍ରପତିଙ୍କୁ ସଂସଦର ଅଙ୍ଗ ବୋଲି କାହିଁକି କୁହାଯାଏ ନା, ପାର୍ଲାମେଣ୍ଟରେ ପ୍ରଣୟନ କରାଯାଇଥିବା ଆଇନ ରାଷ୍ଟ୍ରପତିଙ୍କ ଦ୍ୱାରା ଅନୁମୋଦିତ ହୁଏ ବୋଲି ରାଷ୍ଟ୍ରପତିଙ୍କୁ ସଂସଦର ଅଙ୍ଗ ବୋଲି କୁହାଯାଏ। ବୁଝିପାରୁଛ ପିଲାମାନେ? ତାପରେ 44 ନମ୍ବର ଦେଖ, ଲୋକସଭାର ସଭାପତି ହେଉଛନ୍ତି ବାଚସ୍ପତି, ହେଲା। ଲୋକସଭାର ସଭାପତି ହେଉଛନ୍ତି ବାଚସ୍ପତି। ଏଇଠି ଦେଖ ପିଲାମାନେ, 45 ନମ୍ବର, ନିମ୍ନସ୍ଥ କେଉଁ କାର୍ଯ୍ୟଟି ସ୍ଥାନୀୟ ସ୍ୱାୟତ୍ତ ଶାସନର ଅନ୍ତର୍ଭୁକ୍ତ ନୁହେଁ? ଦେଖିଲ ପିଲାମାନେ, ଏଇଠି ଅଛି ନା MGNREGS। ଏହାର ଫୁଲ୍ ଫର୍ମ ହେଉଛି ମହାତ୍ମା ଗାନ୍ଧୀ National Rural Employment Guarantee Scheme। ବୁଝିପାରିଲ ପିଲାମାନେ? ମହାତ୍ମା ଗାନ୍ଧୀ National Rural Employment Guarantee Scheme, ଏହି ସଂସ୍ଥାଟି ସ୍ଥାନୀୟ ସ୍ୱାୟତ୍ତ ଶାସନର ଅନ୍ତର୍ଭୁକ୍ତ ନୁହେଁ। ଏହାର ଫୁଲ୍ ଫର୍ମ ମନେ ରଖିବ ପିଲାମାନେ, ଠିକ୍ ଅଛି? 46 ନମ୍ବର ଦେଖ ପିଲାମାନେ, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମ୍ୟ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନାକୁ ସଂକ୍ଷେପରେ କ'ଣ କୁହାଯାଏ ପିଲାମାନେ? ସଂକ୍ଷେପରେ କୁହାଯାଏ ମନଗା, ମନଗା, ହେଲା। Option A is the right answer। 47 number, ସ୍ୱାୟତ୍ତ ଶାସନ ସଂସ୍ଥା ଜରିଆରେ ଗରିବ ଲୋକମାନଙ୍କୁ କେଉଁ କାମ ଯୋଗାଇ ଦିଆଯାଏ? ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମ୍ୟ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନା, ହେଲା। ଏହି ସଂସ୍ଥା ଅନୁସାରେ, ମାନେ ଜରିଆରେ ଗରିବ ଲୋକମାନଙ୍କୁ କାମ ଯୋଗାଇ ଦିଆଯାଏ। 48 ନମ୍ବର, କେଉଁଟି ସ୍ୱାୟତ୍ତ ଶାସନ ସଂସ୍ଥା ନୁହେଁ? ସାହି ପରିଚାଳନା ସ୍ୱାୟତ୍ତ ଶାସନର ସଂସ୍ଥା ନୁହେଁ। 49 ନମ୍ବର, ନିମ୍ନରେ କେଉଁ କାର୍ଯ୍ୟଟି ରାଜ୍ୟ ସରକାରଙ୍କ କାର୍ଯ୍ୟର ଅନ୍ତର୍ଭୁକ୍ତ ନୁହେଁ? କେଉଁ କାର୍ଯ୍ୟଟି ପିଲାମାନେ? ପ୍ରତ୍ୟେକ ଲୋକଙ୍କୁ ମୋବାଇଲ ଦେବା, ହେଲା, ଏଇଟା ରାଜ୍ୟ ସରକାରଙ୍କର କାର୍ଯ୍ୟର ଅନ୍ତର୍ଭୁକ୍ତ ନୁହେଁ। 50 ନମ୍ବର, ରାଜ୍ୟସଭାର ସଭାପତି କିଏ ନା, ରାଜ୍ୟସଭାର ସଭାପତି ହେଉଛନ୍ତି ଉପରାଷ୍ଟ୍ରପତି। ବୁଝିହେଉଛି ପିଲାମାନେ? ତାପରେ 51 ନମ୍ବର, ରାଷ୍ଟ୍ରପତି କେତେ ଜଣ ସଭ୍ୟଙ୍କୁ ଲୋକସଭାକୁ ମନୋନୀତ କରନ୍ତି ନା, ଦୁଇ ଜଣ ସଭ୍ୟଙ୍କୁ ରାଷ୍ଟ୍ରପତି ମନୋନୀତ କରନ୍ତି ଲୋକସଭାକୁ, ହେଲା, ଦୁଇ ଜଣ ଆଙ୍ଗ୍ଲୋ ଇଣ୍ଡିଆନକୁ। 52 ନମ୍ବର, କେଉଁ ପ୍ରକାର ଶାସନ ଆମ ଦେଶରେ ଚାଲିଛି ନା, ଗଣତନ୍ତ୍ର ଶାସନ ଆମ ଦେଶରେ ଚାଲିଛି। 53 ନମ୍ବର, କିଏ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇନଥାନ୍ତି? କିଏ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇନଥାନ୍ତି? ରାଜ୍ୟପାଳ। ରାଜ୍ୟପାଳ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇନଥାନ୍ତି। 54 ନମ୍ବର ଦେଖ, ଆମେ କେଉଁ ସୁବିଧାଟି ଗଣତନ୍ତ୍ର ଶାସନରେ ପାଇପାରୁନାହୁଁ? ଦୋଷୀକୁ ଧରି ଦୋଷ ପାଇଁ ତାକୁ ଦଣ୍ଡ ଦେବା ଆମେ ଗଣତନ୍ତ୍ର ଶାସନରେ ପାଇପାରୁନାହୁଁ। ଆମର ଅଧିକାର ନାହିଁ ଦୋଷୀକୁ ଦଣ୍ଡ ଦେବାର। ହେଲା। 55 ନମ୍ବର, ନିମ୍ନରୁ କେଉଁଟି ଗଣତନ୍ତ୍ରର ଲକ୍ଷ୍ୟ ନୁହେଁ? ରାଜାଙ୍କ ପ୍ରତି ମନ ଇଚ୍ଛା ଶାସନ କରିବା। ହେଲା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଲକ୍ଷ୍ୟ ନୁହେଁ? ଅପସନ୍ ସି ହେବ ରାଇଟ୍ ଆନ୍ସର୍। 56 ନମ୍ବର, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ। ଏକଥା କିଏ କହିଥିଲେ ପିଲାମାନେ? ନା, ଆବ୍ରାହମ ଲିଙ୍କନ କହିଥିଲେ, ଗଣତନ୍ତ୍ର ହେଉଛି ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କର। Of the people, by the people, for the people. ହେଲା। Democracy is of the people, by the people and for the people, Abraham Lincoln କହିଥିଲେ। 57 ନମ୍ବର, ନିମ୍ନଲିଖିତ କେଉଁ ଯୋଜନାଟି ତୁମ ଅଞ୍ଚଳରେ ଚାଲୁ ନାହିଁ? ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଆମ ଅଞ୍ଚଳରେ ଚାଲୁ ନାହିଁ। କୁଟୀର ଜ୍ୟୋତି ଯୋଜନା, ମୋ ଗାଁ ଯୋଜନା, ସ୍ୱଚ୍ଛଳ ଜଳଧାରା ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା। ତୁମ ଗାଁରେ ଏମାନଙ୍କ ଭିତରୁ କେଉଁଟା ଚାଲୁନାହିଁ, ତୁମେମାନେ ଲେଖିବ। ଠିକ୍ ଅଛି ପିଲାମାନେ? 58 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସ୍ଥାୟୀ ସଭା? କେଉଁଟି ନା, ରାଜ୍ୟସଭା ହେଉଛି ସ୍ଥାୟୀ ସଭା। 59 ନମ୍ବର, କିଏ ଲୋକମାନଙ୍କ ଦ୍ୱାରା ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି? ରାଷ୍ଟ୍ରପତି ଲୋକମାନଙ୍କ ଦ୍ୱାରା ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। 60 ନମ୍ବର, ଆମ ଦେଶର ପ୍ରଥମ ରାଷ୍ଟ୍ରପତି କିଏ? ନା, ଆମ ଦେଶର ପ୍ରଥମ ରାଷ୍ଟ୍ରପତି ହେଉଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ବୁଝିହେଲା ତ ପିଲାମାନେ? ଆମେ 60ଟା ଏମ୍ସିକ୍ୟୁଜ୍ ଦେଖିଦେଲେ। ଆହୁରି ଏଥିରେ 130 ପର୍ଯ୍ୟନ୍ତ ଅଛି। ପୁଣି ପରବର୍ତ୍ତୀ ଭିଡ଼ିଓରେ ଆମେ ବାକି ସବୁ ଏମ୍ସିକ୍ୟୁଜ୍ ଦେଖିବା, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଏଇଠି ରଖୁଛି ଭିଡ଼ିଓକୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଏ ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, କାହିଁକି ନା ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ହିଁ ତୁମେମାନେ ସବୁ ପ୍ରକାର ଅପଡ଼େଟ୍ ପାଇପାରିବ। ଠିକ୍ ଅଛି ପିଲାମାନେ, ସେ ପର୍ଯ୍ୟନ୍ତ ରହୁଛି। Take care and bye.